ପିଲାମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲା ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ଏଫ୍ ଏ ଟୁ ପରୀକ୍ଷାରେ ଯେଉଁ ମ୍ୟାଥ୍ ପଡ଼ିବ ତୃତୀୟ ଆଉ ଚତୁର୍ଥ ଅଧ୍ୟାୟ, ଆଜି ଆମେ ତୃତୀୟ ଅଧ୍ୟାୟରେ କିଛି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖିବ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ହିଁ ତୁମର ସମସ୍ତ ସର୍ଟ କ୍ୱେଶ୍ଚିନ୍ ବୁଝିଯିବ ଏବଂ ଏହି ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ପରୀକ୍ଷାରେ ଆସିଲା ଭଳିଆ ସର୍ଟ କ୍ୱେଶ୍ଚିନ୍। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଏକ ନମ୍ବର କ୍ୱେଶ୍ଚିନ୍ଟିକୁ ଷ୍ଟାର୍ଟ କରିବା। ଦେଖ ପିଲା, ଦେଇଛି ପି ଏକ୍ସ ଆଉ କି ଏକ୍ସର ଲସ୍ ଆଗକୁ ଏଲ୍ ଏକ୍ସ। ପିଲା ମାନେ ଦୁଇଟି ସଂଖ୍ୟା, ମନେକର ଏଇ ଦୁଇଟି ଯାକ ସଂଖ୍ୟା ଦେଇଛି, ଦୁଇଟି ସଂଖ୍ୟାର ଲସ୍ ଆଗକୁ ଦେଇଛି, ଗସ୍ ଆଗକୁ ଦେଇଛି। ଦେଖ ପିଲା, ଏଠି କ'ଣ କରାହେଇଛି ନା ଗୋଟେ ସଂଖ୍ୟାକୁ ହରାହେଇଛି, ତେଣୁକରି ଅନ୍ୟ ସଂଖ୍ୟାଟା ପାଇବ। ଅନ୍ୟ ସଂଖ୍ୟାଟା ଏଠି କେତେ ଅଛି କ୍ୟୁ ଏସ୍। ତମେ ଜାଣିଥିବ ଯେ ଯଦି ଲସ୍ ଆଗକୁ ଗସ୍ ଆଗକୁ ଗୁଣିକି ତା ତଳେ ଆମେ ହରିଦେବା କ'ଣ ଗୋଟିଏ ସଂଖ୍ୟା, ତା ମାନେ ଅନ୍ୟ ସଂଖ୍ୟାଟି ପାଇବା। ଏଠି ଦେଖ ପି ଏକ୍ସ ନେଇଯାଇଛି, ତେଣୁକରି ଆନ୍ସର୍ କେତେ ହେବ ଏଠି କ୍ୟୁ ଅଫ୍ ଏକ୍ସ। ତେଣୁକରି ଏକ ନମ୍ବର ଆନ୍ସର୍ କେତେ ହେବ କ୍ୟୁ ଅଫ୍ ଏକ୍ସ। ପରବର୍ତ୍ତୀ ନମ୍ବର ଦୁଇ ନମ୍ବରକୁ ଯିବା। ଦେଖ ପି ଅଫ୍ ଏକ୍ସର ଘାତ ଏମ୍, କ୍ୟୁ ଏକ୍ସର ଘାତ ଏନ୍ ହେଲେ ପି ଏକ୍ସ ଇନ୍ ଟୁ କ୍ୟୁ ଏକ୍ସର ଘାତ କେତେ ହେବ। ପ୍ଲେ ତମେ ଜାଣିଥିବ ଯଦି ଦୁଇର ଘାତ ତିନି ଅଛି, ଗୁଣନ ଅଛି, ଦୁଇର ଘାତ ପାଞ୍ଚ ଅଛି, ପ୍ଲେ ଏଠି କ'ଣ ହୁଏ ନା ଘାତ ମିଶେ। ଘାତ କ'ଣ ହୁଏ? ଘାତ ମିଶେ। ତେଣୁକରି ଏଠି ଘାତ କେତେ ହେବ ନା ଏମ୍ ପ୍ଲସ୍ ଏନ୍। ଘାତ ଏମ୍ ଅଛି, ଘାତ ଏନ୍ ଅଛି, ତେଣୁ ଘାତ ମିଶିକି କେତେ ହେଇଯିବ ନା ଏମ୍ ପ୍ଲସ୍ ଏନ୍। ତେଣୁକରି ଦୁଇ ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଏମ୍ ପ୍ଲସ୍ ଏନ୍ ହେବ ଘାତ। ପରବର୍ତ୍ତୀ ନମ୍ବର ଯିବା, ତିନି ନମ୍ବର ପ୍ରଶ୍ନ ପିଲା ଦେଖ। ତିନି ନମ୍ବର ପ୍ରଶ୍ନ, ପି ଅଫ୍ ଏକ୍ସର ଘାତ ଏମ୍, କ୍ୟୁ ଏକ୍ସର ଘାତ ଏନ୍ ହେଲେ ପି ଏକ୍ସ ପ୍ଲସ୍ କ୍ୟୁ ଏକ୍ସର ଘାତ କେତେ ହେବ। ପିଲା ଦେଖ ଏଠି ଯେତେବେଳେ ଏଇଭଳିଆ ଯେତେବେଳେ ପ୍ରଶ୍ନ କରିବ ଯେଉଁଟା ସର୍ବାଧିକ ଘାତ ଥିବ ସେଇଟା ହିଁ ଘାତ ହେବ। ଏମ୍ ଏ ଗ୍ରେଟର ଦେନ୍ ଏନ୍ ଦେଇଛି, ତେଣୁକରି କେଉଁ ଘାତଟା ବଡ଼ ନା ଏମ୍ ଘାତ, ତେଣୁକରି ଏଇଟା ଯେତେବେଳେ ମିଶିବ ବଡ଼ ଘାତ ଯେଉଁଟା ସେଇଟା ହିଁ ଉତ୍ତର ହେବ। ତେଣୁକରି ଘାତ ଏଠି କେତେ ହେବ ନା ଏମ୍ ହେବ। ପରବର୍ତ୍ତୀ ପ୍ରଶ୍ନ ସେଇଭଳିଆ ଦେଖ, ପି ଏକ୍ସର ଘାତ ଏମ୍, କ୍ୟୁ ଏକ୍ସର ଘାତ ଏନ୍ ଓ ଏମ୍ ଗ୍ରେଟର ଦେନ୍ ଏନ୍ ଦେଇଛି, କ'ଣ ମାଗିଛି ପି ଏକ୍ସ ପି ଅଫ୍ ଏକ୍ସ ମାଇନସ୍ କ୍ୟୁ ଅଫ୍ ଏକ୍ସ ଘାତ। ପିଲେ ଏଠି ଦେଖ ଏଠି ମଧ୍ୟ ସେଇ ଫେଡ଼ାଣ ମିଶାଣରେ ସେଇ ଘାତ କରିବ, ଯେଉଁଟା ବଡ଼ ଘାତ ଥିବ ସେଇଟା ହେବ ଉତ୍ତର। ତେଣୁକରି ଚାରି ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କେଉଁଟା ହେବ, ବଡ଼ ଘାତ କେଉଁଟା ଏମ୍। ଚାରି ନମ୍ବର ବି ଉତ୍ତର କେତେ ହେବ ପିଲେ ଏମ୍ ହେବ। ପିଲେ ଏକ ଦୁଇ ତିନି ଚାରି ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ ପାଞ୍ଚ ନମ୍ବର ପ୍ରଶ୍ନକୁ, ପାଞ୍ଚ ନମ୍ବର ପ୍ରଶ୍ନ ଏଠି ଏ ବାଇ ବି ଦେଇଦେଇଛି, ପିଲେ ଏଠି ୱାନ୍ ହେବ। ୱାନ୍ ବାଇ ଏ ବି ପ୍ଲସ୍ ୱାନ୍ ବାଇ ବି ସି ପ୍ଲସ୍ ୱାନ୍ ବାଇ ସି ଇକ୍ୱାଲ୍ ଟୁ ୱାନ୍ ବାଇ ଏ ବି ସି ହେଲା। ପିଲେ ଦେଖ ଏଇଟାକୁ ଆମେ ମିଶେଇବା, ଏଇଟାକୁ ଆମେ ମିଶେଇବା, ମିଶେଇଲେ କେତେ ହେବ ନା ଲସ୍ ଆଗକୁ ହେଇଯିବ ଏ ବି ସି, ଲସ୍ ଆଗକୁ କେତେ ହେଇଯିବ ଏ ବି ସି। ଆଉ ଉପରେ ଏଠି କ'ଣ ହେଇଯିବ ପିଲେ, ଏଠି ଏ ବି ହରିଦେଲେ ସି ପାଇବା, ଏଠି ବି ସି ବି ସି ହରିଦେଲେ ଏ ପାଇବା, ଏଠି ସି ଏସି କଟି ଏସି ଏସି କଟିଗଲେ ବି ପାଇବା, ଇକ୍ୱାଲ୍ ଟୁ ୱାନ୍ ବାଇ ଏ ବି ସି, ୱାନ୍ ବାଇ ଏ ବି ସି। ଏଠି କ'ଣ ହେବ ଏ ବି ସି ଏ ବି ସି କଟିଯିବ, ଏ ବି ସି ଏ ବି ସି କଟିଯିବ, ତାହେଲେ କେତେ ବାହାରିବ ଏ ପ୍ଲସ୍ ବି ପ୍ଲସ୍ ସି ଯେ କେତେ ବାହାରିବ ପିଲେ ନା ୱାନ୍ ବାହାରିବ। ଏ ପ୍ଲସ୍ ବି ପ୍ଲସ୍ ସି ଯେ କେତେ ବାହାରିବ ୱାନ୍ ବାହାରିବ। ତେଣୁକରି ଏ ପ୍ଲସ୍ ବି ପ୍ଲସ୍ ସି କେତେ ହେବ ୱାନ୍ ହେବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ପିଲେ ପରୀକ୍ଷାରେ ଆସେ। ତେଣୁକରି ପାଞ୍ଚ ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କେତେ ହେଲା ୱାନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ ଦେଖ, ଛଅ ନମ୍ବର ପ୍ରଶ୍ନ ଦେଇଛି ତିନି ପଦ ବିଶିଷ୍ଟ ଏକ ଦୁଇଘାତୀ ପଲିନୋମିଆଲ ଲେଖ। ଛଅ ନମ୍ବର ପ୍ରଶ୍ନ ପିଲେ ଦେଖ, ତିନି ପଦ ବିଶିଷ୍ଟ ଏକ ଦୁଇଘାତୀ ପଲିନୋମିଆଲ ଦେଇଛି, ଯେଉଁଟାକି ତୁମେ ଦଶମ ଶ୍ରେଣୀରେ ପଢ଼ିବ। ଏଇଟା ପିଲେ କେଉଁ ସମୀକରଣ କିଏ ଯଦି ଜାଣିଛ କମେଣ୍ଟ କରିବ। ଏଇଟା ପିଲେ କ'ଣ କହନ୍ତି ନା ଦୁଇଘାତ ସମୀକରଣ, ଦୁଇଘାତ ସମୀକରଣ କିନ୍ତୁ ତିନିଟା ପଦ ଅଛି। ଦେଖ ତିନିଟା ପଦ ବିଶିଷ୍ଟ ଗୋଟେ ଦୁଇଘାତ ପଲିନୋମିଆଲ, ବୁଝିପାରିଲ କ'ଣ ଲେଖିଲି ଏକ୍ସ ସ୍କୋୟାର୍ ପ୍ଲସ୍ ବି ଏକ୍ସ ପ୍ଲସ୍ ସି ଇକ୍ୱାଲ୍ ଜିରୋ, ଏମିତି ଆହୁରି କେତେ ଗୁଡ଼ିଏ ହେବ ତୁମେ ଯେକୌଣସି ଗୋଟିଏ ଲେଖିବ। ପରବର୍ତ୍ତୀ ପ୍ରଶ୍ନ ପିଲେ ସାତ ନମ୍ବରକୁ ଯିବା ପିଲେ ଦେଖ, ସାତ ନମ୍ବର ପ୍ରଶ୍ନ କ'ଣ ଦେଇଛି, ଭାଜକ ଦେଇଛି ପି ଅଫ୍ ଏକ୍ସ, ଭାଗଫଳ ଦେଇଛି କ୍ୟୁ ଏକ୍ସ ଓ ଭାଗଶେଷ ଆର୍ ହେଲେ ଭାଜ୍ୟ। ପିଲେ ଭାଜ୍ୟ ସୂତ୍ର ତୁମେ ଜାଣିଛ କ'ଣ, ଭାଜ୍ୟ କେମିତି ବାହାରେ, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଜ୍ୟ କେମିତି ବାହାରିବ, ଭାଜକ ଗୁଣନ ଭାଗଫଳ, ଆମର ଭାଜ୍ୟ ମାଗିଛି, ତାହେଲେ ଭାଜ୍ୟ କେତେ ହେବ ପି ଅଫ୍ ଏକ୍ସ ଗୁଣନ କ୍ୟୁ ଅଫ୍ ଏକ୍ସ, ତା ସହିତ ମିଶେଇବ କେତେ ନା ଭାଗଶେଷ, ଯେଉଁଟାକି ଆର୍ ଅଫ୍ ଏକ୍ସ, ବୁଝିପାରିଲ ଏଇଟା ମିଶାଣ ଏଇଟା ଗୁଣନ ଏଇଟା, ବୁଝିହେଲା। ସହଜ ଜିନିଷ କିନ୍ତୁ ପିଲାମାନେ ଏଇଆକୁ ଜିନିଷ ଦେଇ ପଡ଼ିଥିବ ବୁଝିପାରିବେନି। ତେଣୁକରି ଦେଖ ଆଠ ନମ୍ବର ପ୍ରଶ୍ନ କ'ଣ ଦେଇଛି, ପି ଅଫ୍ ଏକ୍ସ ଏକ ପଲିନୋମିଆଲରେ ଏକ୍ସ ମାଇନସ୍ ଏ ଦ୍ୱାରା ବିଭାଜ୍ୟ ହେଲା। ପିଲେ ଏକ୍ସ ମାଇନସ୍ ଏ ଦ୍ୱାରା ବିଭାଜ୍ୟ ହେଲା ମାନେ ଏଠି କ'ଣ ହେବ ନା ପି ଅଫ୍ ଏର ମାନ କେତେ ମାଗିଛି। ପିଲେ ଦେଖ ଏଠି ଏକ୍ସ ମାଇନସ୍ ଏ ଦ୍ୱାରା ଦେଇଛି, ତାହେଲେ ପି ଅଫ୍ ଏ ବାହାର କଲେ ମାନେ କ'ଣ ହେବ, ଏଠି ଦେଖ ପିଲେ ଏକ୍ସ ମାଇନସ୍ ଏ ଇକ୍ୱାଲ୍ ଟୁ ଜିରୋ ହେଇଯିବ, ଏମ୍ପ୍ଲାଇ ଦ୍ୟାଟ୍ ଏ ଇକ୍ୱାଲ୍ ଟୁ ଜିରୋ, ତାହେଲେ ପି ଅଫ୍ ଏ ବାହାରିଲେ କେତେ ବାହାରିବ ଶୂନ ବାହାରିବ, ଏଇଟା ଗୋଟେ ଜିରୋ ପଲିନୋମିଆଲ ହେଇଗଲା। ତେଣୁକରି ପି ଅଫ୍ ଏର ମାନ କେତେ ହେବ ଶୂନ ହେବ, ତେଣୁକରି ଆନ୍ସର୍ କେତେ ହେବ ଏଠି ଶୂନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, ଟିକେ ସ୍ପିଡ଼ ସ୍ପିଡ଼ କରୁଛି ବୁଝିବା ପାଇଁ ଚେଷ୍ଟା କର, ଯଦି ନ ବୁଝିପାରିବ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବ। ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଛି ଏଫ୍ ଏ ଟୁର ଏକ୍ଜାମ୍ ପ୍ରିପାରେସନ୍ ପାଇଁ, ଯଦି ସେ ଭିଡ଼ିଓ ଦେଖିନଥିବ ତେବେ ପ୍ଲେ ଲିଷ୍ଟକୁ ଯିବ, ଲେଖା ହେଇଛି ନାଇନ୍ କ୍ଲାସ୍ ଏଫ୍ ଏ ଟୁ ଏକ୍ଜାମ୍ ପ୍ରିପାରେସନ୍, ସେ ପ୍ଲେ ଲିଷ୍ଟରେ ତୁମେ ପୂର୍ବ ଭିଡ଼ିଓ ଗୁଡ଼ିଓ ସବୁତିକ ପାଇଯିବ। ପ୍ଲେ ନଅ ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି, ପି ଅଫ୍ ଏକ୍ସର ଘାତ ଏମ୍, କ୍ୟୁ ଏକ୍ସର ଘାତ ଏନ୍ ହେଲେ
पी अफ एक्स गुणन क्यू एक्स के प्रश्न रिपीट है बेले गुणन में कौन हम घात मिसी जाए घात मिसीगले के ना एम प्लस एन नौ नंबर प्रश्न सठिक उत्तर के एम प्लस एन नौ नंबर प्रश्न सरला परवर्त प्रश्न जी देख दे जोगफल के बोले जोगफल के मिसई दि सब ये गोटे मिश्रण चिन्ह रही गोटे मिश्रण चिन्ह रख पे कौन हो मिश्रण चिन्ह जो र कौन हो टू सी अच्छी सी सी मिसले टू सी हो टू सी ए सी दुटा को कटिज बुझिपाल ये अच्छी ए मिसले टू हो टू ए को ए कटिज ये बी मिसले के टू बी ये माइनस टू बी कटिज बोले सब कट जाते शून तेणु जोगफल के बोले शून बुझिपाल बोले दस नंबर प्रश्न ए मिसला के टू ए प्लस टू ए माइनस टू ए के शून ये देख ए मिसला बी बी मिसला के टू बी ये अच्छे माइनस टू बी कैनसल हो शून पुणी ये देख सी अच्छी सी अच्छी सी सी मिसीगला के प्लस टू सी ये अच्छी के माइनस टू सी कैनसल बोले शून तेणुक दस नंबर प्रश्न सठिक उत्तर हूँ शून परवर्त प्रश्न एगार नंबर प्रश्न को जीवा देख एगार नंबर प्रश्न ए माइनस टू बी प्लस सी आठ बी प्लस टू सी प्लस ए जाइए सिक्स सी ए माइनस टू बी प्लस ए के मागिजी बोले देख मागिजी के सी माइनस टू ए प्लस बी तो देख एगार नंबर प्रश्न जो आपको कौन कर दुटा को मिसई दि दुटा को मिसई दि देख आपको मिसेबा आम कौन हो ना इे ए मिसीगला के टू एपर देख माइनस टू बी के बाहर माइनस टू बी प्लस बी बाहर के माइनस बी तापर देख प्लस सी माइनस टू सी बुझिपार बोले प्लस सी माइनस टू सी जे के बाहर माइनस सी आठ छः मिसले के चौदह सरी आठ छः मिसले के चौदह आम मागे के सी माइनस टू आते गोटे माइनसटे गुणीद कौन करवा बोले माइनसटे केवल गुणीद जदि माइनसटे गुणीद आम एव कहीं माइनस सीटा हो प्लस सी माइनस बीटा हो प्लस बी आउ टू एटा हो माइनस टू ए बुझी आउ चौदा होते माइनस चौदह माइनस चौदह यहीटा को मिसई देखिए माइनस गुणीदे या बाहर जा बुझिपार सी माइनस टू ए प्लस बी जे के माइनस फोर्टीन आंसर पे के बाहर माइनस चौदह एतिक मूल्य बुझिपार ए टाइप प्रश्न परीक्षार आसे पे एगार नंबर प्रश्न सरला परवर्त प्रश्न बार नंबर को जीवा देख एक्स स्क्वायर माइनस फाइव एक्स प्लस सिक्स द्विघात पॉलीनोमियल जीरो के पिला जीरो के मागिच द्विघातर आपको कौन करा ना मिडिल फैक्टरेसन करदे कौन करा पे मिडिल फैक्टरेसन कले आम जापर बुझे मिडिल फैक्टरेसन कर कलापर देख के बाहर दुई बान के बाहर दुई बान बुझिपार चटी आपको मझीपद भांग जमापड़ बुझेगा बोले सहज जिनस किसी असुविधा ना सहज देती मिसेल हम माइनस फाइव एक्स गुणिले हम छः माइनस टू माइनस थ्री कर माइनस टू माइनस थ्री बाहर मैंने टू थ्री होन्सर परवर्त प्रश्न देख पे तेरह नंबर से भाया देती एक्स स्क्वायर माइनस फोर एक्स प्लस फोर पल जीरो के बुझिपार ना यहाँ को पे आम एमती कहते पार एक्स रक्वयर माइनस टू इंटु एक्स इंटु टू एटा के प्लस टूर स्क्वायर तेल उत्तर के एक्स माइनस टूर होल स्क्वायर एटा ये जे पे एक्स माइनस टूर होल स्क्वायर एक्स माइनस टूर होल स्क्वायर जे के एक्स माइनस टू इंटु के एक्स माइनस टू तेणुकर दुईटा कर मूल्य के बाहर से खाली प्लस टू ही बाहर बुझिपार्टी के बाहर आर मूल्य दुई बुझिपार्टी परवर्त प्रश्न यहाँ हूँ पे केगला एक्स माइनस टूर होल स्क्वायर बुझिपार्टी एक्स माइनस टूर होल स्क्वायर मैंने एक्स माइनस टू इंटु एक्स माइनस टू दुटा बाहर तेल गोटे एक्स माइनस टूर एक्स इक्वल टू टू बाहर आउ गए एक्स इक्वल टू टू बाहर तेणुकर उत्तर के दुई हे सरला पे तेरह नंबर प्रश्न पे चौदह नंबर प्रश्न देख यहाँ देतीक भाग कले भागशेष के भूल भी ए जिनस को तुम हरिया को जीवना कहीं तुम भागशेष उपाय तो शिखिच ये एक्स माइनस वन देखे पी एफ एक्स के भाग कर पी एफ एक्स जरा के बाहर पी एफ वन भाग कर पी एफ वन भाग कर कहीं एक्स माइनस वन इक्वल टू जीरो तुमको कई जगह नब तेल एक्स इक्वल के वन तेल पी एफ वन भाग कर मैंने एक्स जगह के पकईद वन तेल एक्स जो अच्छे वन पका वन टू द्वारा फोर जे के वन वन टू द्वारा क्यू जे के वन एक्स रक्वयर जे के वन एक्स जे के वन एटी आस केतटा एक आसला पांचटा एक तेल उत्तर के पाँच तमें पे आर भागशेष के बाहर ना पाँच ये पॉलीनोमियल यदि आम भाग कर एक्स माइनस वन तेल भागशेष के पाँच हे पे ये टाइप क्वेश्चन पढ़े पिला कौन कर हरुवे तुम हरबनी भागशेष उपाय प्रयोग कर परवर्त प्रश्न पे देख पंद्रह नंबर
ସେମିତି ହେଇଛି ଏକ୍ସ ପ୍ଲସ୍ ୱାନ୍ ଭାଗ କଲେ ଭାଗ ସେ କଥା ହେବ, ତାହେଲେ ଏଠି ଏକ୍ସ ପ୍ଲସ୍ ୱାନ୍ ଇକ୍ୱାଲ୍ ଟୁ ଜିରୋ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ୱାନ୍, ଏକ୍ସ ଇକ୍ୱାଲ୍ ଟୁ କେତେ ବେଲେ ମାଇନସ୍ ୱାନ୍, ବୁଝିପାରୁଛ? ମାଇନସ୍ ୱାନ୍ ପକାଅ, ତାହେଲେ ମାଇନସ୍ ୱାନ୍ର ଫୋର୍, ମାଇନସ୍ ୱାନ୍ର କ୍ୟୁବ୍, ମାଇନସ୍ ୱାନ୍ର ସ୍କୋୟାର୍, ତାପରେ ଆସିବ ମାଇନସ୍ ୱାନ୍, ତାପରେ ପ୍ଲସ୍ ୱାନ୍। ଦେଖ ବେଲେ ଏ ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଯିବ, ଏଇଟା ଗୋଟେ ବାହାରିବ ପ୍ଲସ୍, କାହିଁକି ନା ଘାତକୁ ଯଦି ଆମେ ଚାରିଥର ମାନେ ଘାତ ଚାରି ଅଛି, ଏକୁ ଯଦି ମାଇନସ୍ ୱାନ୍ କରୁଛେ ଚାରିଥର ଗୁଣିବା ୱାନ୍ ବାହାରିବ, ଏଠି ଗୋଟେ ବାହାରିବ ମାଇନସ୍ ୱାନ୍, ଏଠି ଗୋଟେ ବାହାରିବ ୱାନ୍, ତାହେଲେ ୱାନ୍ ମାଇନସ୍ ୱାନ୍ କଟିଯିବ, ଆନ୍ସର୍ କେତେ ହେଉଛି ୱାନ୍ ହେଉଛି, କେତେ ହେଉଛି ବେଲେ ୱାନ୍ ହେଉଛି। ଠିକ୍ ଅଛି ବେଲେ ଦଶ ମିନିଟ୍ରୁ ତ ଅଧିକ ସମୟ ହୋଇଗଲାଣି, ମୁଁ ଚେଷ୍ଟା କରୁଛି ଦଶ ମିନିଟ୍ରେ ହିଁ ଯେତିକି ହେବ ସେତିକି ହିଁ ଭିଡ଼ିଓ ଅପଲୋଡ଼୍ କରିବି, ଆର ଆଉ ଯେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ରହିଗଲା ତାକୁ ନେଇକି ଆସିବି, ଏବଂ ଚତୁର୍ଥ ଅଧ୍ୟାୟ ମଧ୍ୟ ଗଣିତରେ ପଡ଼ିବ, ତାର ମଧ୍ୟ ଯାହା କିଛି ଭିଡ଼ିଓ ଅଛି ତା ହ୍ୱାଇଟ୍ ବୋର୍ଡ଼ରେ କରିବି, ବହୁତ ଗୁଡ଼ିଏ ଲଙ୍ଗ୍ କୋଶ୍ଚିନ୍ ରହିଛି ତାକୁ ମଧ୍ୟ ସମାଧାନ କରିବି। ଠିକ୍ ଅଛି ପିଲାମାନେ, ରହୁଛି, ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ।